ଚିକେନ୍ ପକୋଡ଼ା। ତାର ଭାତ ଖାଇବ? ଆମେ ତାର ଭାତ ଖାଇବ? ଆଉ ଏଇ ଖାଇବ? ମୁଁ ବି ଏଇଠିକି ଆମ ଭାତ ବି ନେଇ ବବଲୁ ଖାଉ ଖାଉ। ଆମର ବି ମୁଁ ବି ଏଇଠି ଭାତ ଘିନିମି ଏଇଠି ବସିକି ଖାଇବା। ଖାଇଛ ଖାଉ। ତମେ କି କଥା କହିଲ? ଆଜ୍ଞା? କି କଥା? ତ ଭାତ ଖାଇବନି ତ? ଲେଟ୍ ନାହିଁ ଏଇଠି ହେଉଛି ମାଂସ ଖାଇଦେବ ଆଉ। ନା ନା ଆମେ ଖାଇବ ଆମେ ଖାଇବ। ଚିକେନ୍ ଟମାଟୋ ସସ୍